ଆଜି ହେଉଛି ଯେ ବିଶେଷ କରି ଆମେ କହିବା କଥା ଯେ ମଧୁବାବୁଙ୍କର 178ତମ ଜନ୍ମ ଜୟନ୍ତୀ ଏବଂ ଆଜି ଆମେ ପ୍ରଥମ ଥର କରି ଯେଉଁଟା ଗୋଟେ ନୂଆ ପରମ୍ପରା ସୃଷ୍ଟି କରିଛୁ ଯେ ବାର୍ ଆସୋସିଏସନ ତରଫରୁ ମଧୁବାବୁଙ୍କ ଜୟନ୍ତୀ ପରିପ୍ରେକ୍ଷୀରେ ଏକ ରକ୍ତଦାନ ଶିବିର କରିଛୁ। ଯେ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ରକ୍ତ ଅଭାବରୁ କେମିତି ପେସେଣ୍ଟ ମାନେ ମୃତ୍ୟୁର ଶିକାର ହେଉଛନ୍ତି, ଯେ ରକ୍ତର ଘୋର ଅଭାବ। ତେଣୁ ତାକୁ ଆମେ ଆଖି ଆଗରେ ରଖିକି ସମସ୍ତଙ୍କ ସୁବିଧା ପାଇଁ, ଜନସାଧାରଣଙ୍କ ସୁବିଧା ପାଇଁ ଏବଂ ବିଶେଷ କରି ଯେଉଁମାନେ ଆଡମିଟ୍ ହେଉଛନ୍ତି, ରକ୍ତ ଅଭାବ ଦେଖାଦେଇଛି, ସେଥିପାଇଁ ଆମେ ବାର୍ ତରଫରୁ ଏକ ରକ୍ତଦାନ ଆୟୋଜନ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛୁ। ଏଇଟା ହେଇନଥିଲା ଆଗରୁ, ଏବେ ଏଥର ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଏହାକୁ ଆହୁରି ଏ ଉଦ୍ୟମଟା ଆମର ଜାରି ରହିବ ଏବଂ କେମିତି ଅଧିକରୁ ଅଧିକ ସଂଖ୍ୟକ ରକ୍ତ ସଂଗ୍ରହ ହୁଏ, ସେ ଆମେ ଚେଷ୍ଟା କରିବୁ। ଏଇଟା ହେଉଛି ଆଜିକା ଦିନରେ ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା। ସର୍ବପ୍ରଥମେ ଯୋଉ ମଧୁବାବୁଙ୍କ ଜୟନ୍ତୀ ଏବଂ ଆଇନଜୀବୀ ଦିବସ ପରିପ୍ରେକ୍ଷୀରେ ମୁଁ ସାରା ଓଡ଼ିଶାର ଅଗଣିତ ଆଇନଜୀବୀ ମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ କୃତଜ୍ଞତା ଅର୍ପଣ କରିବି ଏବଂ ଅନୁରୋଧ କରିବି, ନିବେଦନ ମଧ୍ୟ ରଖିବି ଯେ ଆଇନଜୀବୀ ମାନେ ମଧୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। ତାଙ୍କର ଯୋଉ ଏ ମାଟି ପ୍ରତି, ଏ ଜାତି ପ୍ରତି, ଏ ପ୍ରଦେଶ ପ୍ରତି ତାଙ୍କର ଯୋଉ ମହାନ ତ୍ୟାଗ, ଯେ ସେ ତ୍ୟାଗରେ ଆମେ ବ୍ରତୀ ହୁଅନ୍ତୁ ଏବଂ ଓଡ଼ିଶା ରାଜ୍ୟକୁ ବିକଶିତ କରିବା କ୍ଷେତ୍ରରେ ମଧୁବାବୁ ଯୋଉ ରାସ୍ତା ଦେଖେଇ ଯାଇଛନ୍ତି, ଯୋଉ ପଥ ଦେଖେଇ ଯାଇଛନ୍ତି, ସେ ପଥରେ ସମସ୍ତେ ପଥିକ ହୁଅନ୍ତୁ ଏବଂ ଓଡ଼ିଶାବାସୀଙ୍କର ସର୍ବମଙ୍ଗଳ ନିମନ୍ତେ ମଧୁବାବୁ ଯୋଉ ଆହ୍ୱାନ ଦେଇଥିଲେ ଯେ ସେ ଆହ୍ୱାନରେ ସେମାନେ ପରିଚାଳିତ ହୁଅନ୍ତୁ।